ମୁଁ ଏକୁଟିଆ ଏକୁଟିଆ ରାଗିକି ଘର ଛାଡ଼ିକି ପଳଉଛି। ସତ ଭାବିଲେ ନା କ'ଣ, ଏ ସଂସାରର ଯେଉଁ ମୋହ, ସେ ମୋହକୁ ଛାଡ଼ିକି ଘର ଛାଡ଼ି ମୁଁ ଯିବି କୁଆଡ଼େ? ମିଛରେ ଏମିତି କହିଦେଲି। ମୁଁ ପ୍ରକୃତରେ ଯାଇଥିଲି ରାଜସ୍ଥାନ। ଆମେ ଓଡ଼ିଶାରୁ ଗୋଟେ ଗ୍ରୁପ୍ ପୁରା ଯାଇଥିଲୁ, ଏ ବି ସାଙ୍ଗରେ ଯାଇଥିଲୁ। ଆଗ ଭୁବନେଶ୍ୱରରୁ ଗଲୁ କଲିକତା, ଏଇଟା ହେଉଛି କଲିକତା ରେଲୱେ ଷ୍ଟେସନ। ସେଇଥିରୁ ଗଲୁ ହାଉଡ଼ା ପୋଲଟା, ଛୁଆବେଳୁ ଖାଲି ଦେଖୁଥିଲି ରେଳରେ ବସିଲି, କଲିକତା ଗଲି ଦେଖିଲି ହାଉଡ଼ା ପୋଲ। ମୁଁ କିନ୍ତୁ ଖାଲି ଏମିତି ଦୂରରୁ ଦେଖିଲି। ମୋ ଗ୍ରୁପ୍ରେ ଗଲେ ମନ ଇଚ୍ଛା କ'ଣ କୁଆଡ଼େ ଯାଇହେବ? ଦେଖନ୍ତୁ ଏଇଠି କେମିତିକା ଟ୍ୟାକ୍ସି ସବୁ। ସେଠି ଆମର ବାଲେଶ୍ୱର ଜଣେ ଭଉଣୀ ଥିଲେ, ସେ କହିଲେ ଚାଲ ମ ଗୋଟେ ଟ୍ୟାକ୍ସି ନେଇକି ଏଠି ଟିକେ ବୁଲିଦେବା, ଆମ ଟ୍ରେନ୍ ଡେରି ଅଛି, ଏତେ ସମୟ କ'ଣ କରିବା? ସବୁ ସତ ଆମେ ଗୋଟେ ଟ୍ୟାକ୍ସି କରିକି ସେ ପାଖପାଖ ବଜାର ସବୁ ବୁଲିଲୁ। କିନ୍ତୁ ବଢ଼ିଆ ଫୁଲ ଦୋକାନ ବି ଥିଲା, ମ କୁଆଡ଼େ ଗଲା ସେ ଫୁଲର ଭିଡ଼ିଓଟା ପାଇଲିନି। ତାପରେ ରାତିରେ ଟ୍ରେନ୍ ଥିଲା, ଟ୍ରେନ୍ରେ ବସିଗଲୁ। ମୋର ତ ସବୁ ଅନୁକୂଳ ଚାହାରୁ ଆଉ ଟ୍ରେନ୍ରେ ବସି ଯାଇ କପେ କପେ ଚା ବି ଦେଲୁ ସକାଳୁ। ସେଠୁ ପହଞ୍ଚିକି ଆମେ ପ୍ରକୃତରେ ଯାଇଥିଲୁ ଗୋଟେ ମିଟିଂରେ ଯୋଗ ଦେବା। ଦେଖନ୍ତୁ ଭାଷଣ ଦେଉଛି ମୁଁ, ଏଇଟା ହେଉଛି ଗୋଟିଏ ମାନେ କ'ଣ ନ୍ୟାସନାଲ ଅର୍ଗାନାଇଜେସନ, ଏଇଥିରେ ଏଇଟା ହେଉଛି ବେହତର ଦେଶ ଓ ଦୁନିଆ କେ ଲିଏ ମହିଳା, ମୁଁ ସେଇଥିରେ ସଭ୍ୟ ଅଛି। ସେଇ ତରଫରୁ ଏଇ ଯେଉଁ ମିଟିଂଟି ହେଉଥିଲା ସେଇଥିରେ ଯୋଗ ଦେବା ପାଇଁ ଆମେ ଓଡ଼ିଶାରୁ ଗୋଟିଏ ଯାଇଥିଲୁ। ସାରା ଭାରତର ବିଭିନ୍ନ ପ୍ରଦେଶରୁ 1500ରୁ ଅଧିକ ମହିଳା ଏଠି ଯୋଗ ଦେଇଥିଲେ। ଆମେ ଓଡ଼ିଶାରୁ 6 ଜଣ ଯୋଗ ଦେଇଥିଲୁ। ପ୍ରତ୍ୟେକ ଦିନ ସେଠି କିଛି ସଭା କାର୍ଯ୍ୟ ଚାଲୁଥିଲା, ଆଉ ନିଜ ଭିତରେ ମହିଳାମାନେ କ'ଣ କଲେ ଦେଶକୁ ଆଉ ଟିକେ ଉନ୍ନତ କରିପାରିବେ, ଉନ୍ନତ ଦେଶ ଗଠନରେ ମହିଳାଙ୍କ ଭୂମିକା, ଏଇ ବିଷୟରେ ସବୁ ଚର୍ଚ୍ଚା ଆଲୋଚନା ହେଉଥିଲା ଏଇଠି ଆମ ଓଡ଼ିଶାକୁ। ସେଠିକାର ଖାଦ୍ୟ, ଆତିଥ୍ୟ ସବୁକିଛି ବହୁତ ହୃଦୟସ୍ପର୍ଶୀ ଥିଲା। ସେଇଥିପାଇଁ ତ 1.5 ବର୍ଷ ତଳର କଥା ଭାବିଲି ଏଡ଼େ ସୁନ୍ଦର ଅନୁଭୂତିଟା ମୁଁ ଆପଣମାନଙ୍କ ସହିତ ବାଣ୍ଟିବିନି। ଦେଖନ୍ତୁ ରାତିରେ ଆମର ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଏତେ ମନ ସବୁଥିରେ ରାଖିଥିଲୁ, ଛୋଟ ବଡ଼ ବୁଢ଼ୀ କେହି ବାକି ନଥିଲେ, ସମସ୍ତେ ଆମେ ବହୁତ ମଜା ନେଇଥିଲୁ ଏଇ ତିନିଦିନିଆ ସଭା କାର୍ଯ୍ୟ। ଆଉ ସବୁ ପ୍ରକାର ଅନୁଭୂତି ସେଠି ମୁଁ ଶାନ୍ତିଥିଲି, ଆମେ ନିଜେ ବହୁତ ଗୁଡ଼ିଏ କଥା ଶିଖିବାକୁ ପାଇଥିଲି, ନିଜର ଅନୁଭୂତି ବି ବାଣ୍ଟିଥିଲି। ଆଉ ଦେଖୁନାହାନ୍ତି ସବୁ ମହିଳାମାନେ କେମିତି ଏତେ ନାଚର ମାନଟା ଏତେ ମାନେ ହେଇଗଲା ଯେ ସମସ୍ତେ ନିଜ ନିଜ ଚଏସ୍କୁ ଛାଡ଼ିକି ଯାଇକି ବେଙ୍ଗାଲି ସମସ୍ତେ ନାଚିଥିଲୁ। ଏଇସବୁ କଥା ମୋର ବହୁତ ମନେ ପଡ଼ିଲା। ଏମାନେ ଆମକୁ ସେଠି ସ୍ୱାଗତ କରୁଥିଲେ, ଆଉ ଜଳଖିଆ ଦୟଭୁକ୍ତ ଥିଲା ବହୁତ ଭଲ, ତା ମିଟିଂର ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା, ଖାଦ୍ୟପାନୀୟ ଆମକୁ ଯେଉଁ ଜାଗାରେ ରହିବାକୁ ଦେଇଥିଲେ ତା ବି ବହୁତ ଭଲ ଥିଲା। ଆଉ ଆମର ଆଲୋଚନାର ବିଷୟବସ୍ତୁ ତ ନିଶ୍ଚୟ ଭଲ ଥିଲା, ନହେଲେ ଆମେ ଏତେ ସବୁ ମହିଳା ସେଠି କାହିଁକି ବା ଏକାଠି ହେଇଥାନ୍ତୁ? ପ୍ରକୃତରେ ଭାବୁନାହାନ୍ତି, ଯାହା ଘରର ମାଆଟି ଯେମିତି ତାର ପିଲାମାନେ ବା ସେଇ ଘରଟା କ'ଣ ସେଇଭଳି ହେଇଯାଏନି କି? ଏଇଟା ଦେଖନ୍ତୁ, ସେମାନେ ରାଜସ୍ଥାନର ପାରମ୍ପରିକ ଶୈଳୀର ତଳେ ବସେଇକି ଆମ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ, ଆଉ ସେଇଟା ମୋ ପାଇଁ ଏତେ ଆକର୍ଷଣୀୟ ଥିଲା ଯେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ସେଠି କରିଥିଲି। ଆଉ ଯେଉଁମାନେ ବାଢ଼ିବା ପାଇଁ ଆସିଥିଲେ ତାଙ୍କ ସାଙ୍ଗେ ଟିକେ ଅନ୍ତରଙ୍ଗ ଆଳାପ ବି କରିଥିଲି, ସେ କହିଥିଲେ ବାହା ବ୍ରତ ଭଲ ମନ୍ଦ ସବୁଥିରେ ଏଇଭଳି ଶୈଳୀରେ ସେମାନଙ୍କର ଖାଇବାକୁ ଦିଆଯାଏ। ହଁ, ଯେଉଁ କଥା କହୁଥିଲି ଯେ ଗୋଟେ ଘରର ମାଆର ପ୍ରବୃତ୍ତିକୁ ନେଇକି ସେ ଘରର ପିଲାମାନେ କ'ଣ ଗଢ଼ି ଉଠନ୍ତି ନାହିଁ କି, ସେଇ ଜିନିଷଟା ଆମେ ଏଠି ଜୋର ଦେବାକୁ ଚାହୁଁଥିଲୁ ଯେ ପ୍ରକୃତରେ ଦୋଷ ଆଉ ଗୁଣକୁ ଯଦି ଠିକ୍ ରୂପରେ ଗୋଟେ ମାଆ ଚିହ୍ନିଥିବ ଯେ ମୋ ପୁଅର କେଉଁଟା ଠିକ୍ କେଉଁଟା ଭୁଲ, ଆଉ ସବୁବେଳେ ମାଆମାନେ କ'ଣ କରନ୍ତି ପିଲାର ଭୁଲଟାକୁ ଲୁଚେଇବାକୁ ଚେଷ୍ଟା କରନ୍ତି, ସେଇଟା ଆଉ ଗୋଟେ ବଡ଼ ମାନେ ବହୁତ ବଡ଼ ଗୁରୁତର ଅପରାଧ। ସେଇଟା ନିଜ ପିଲାକୁ ତାର ଭୁଲ ପାଇଁ ବାହାରେ ଅପମାନିତ କରିବା ଉଚିତ ନୁହେଁ, କିନ୍ତୁ ତା ଭୁଲକୁ ଯଦି ଆମେ ତାକୁ ନ ଚିହ୍ନେଇବା, ନ କହିବା ଯେ ଏଇଟା ତୁ ଭୁଲ କରିଛୁ, ତାହେଲେ ସେ ସଂଶୋଧିତ ହେଇପାରିବନି। ଆମେ ସେଇ ପାରମ୍ପରିକ ଭୋଜନ କଲାବେଳେ ତାଙ୍କର ପାରମ୍ପରିକ ଟୋପି ପିନ୍ଧିଥିଲୁ, ବହୁତ ମଜାରେ ଖିଆପିଆ ହେଲା, ସେଦିନଟା କଟିଲା। ତା'ଦିନ ସକାଳୁ ଆମେ ଗୋଟେ ପାଠ ନାହୁଁ ଆମର ଏଇ ଯେଉଁ ଅନୁଷ୍ଠାନଟି ଉନ୍ନତ ଦେଶ ଗଠନରେ ମହିଳାଙ୍କ ଭୂମିକା, ଆମେମାନେ ପ୍ରାୟତଃ ସମସ୍ତେ ଗାନ୍ଧୀଙ୍କ ବାର୍ତ୍ତାକୁ ଅବଲମ୍ବନ କରୁଥିଲୁ। ସେଇଥିପାଇଁ ଗୁଣ୍ଡି ସହରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ ଆମେ ପ୍ରୋସେସନରେ ଏମିତି ସବୁ ଗାନ୍ଧୀ ଟୋପି ପିନ୍ଧି ଯାଇଥିଲୁ। ଯାଇକି ସେଠି
ଗାନ୍ଧୀଙ୍କର ସବୁଠୁ ପ୍ରିୟ ଭଜନ ବୈଷ୍ଣବ ଜନ ପୋତେନେ କହିଲେ। ପରଦିନ ପୁଣି ସକାଳ ହେଲା। ସକାଳ ସକାଳୁ ସବୁଦିନ ଭଳି ଆମର ସଭା କାର୍ଯ୍ୟ ସାରିବା ପରେ ଆମେ ପୁଣି ବୁଲିବା ପାଇଁ ଗଲୁ କୋଟା। ବାଟରେ ଗଲାବେଳେ ଏଇ ନଦୀଟି ପଡ଼ିଲା, ଖୁବ୍ ସୁନ୍ଦର ଲାଗୁଥିଲା, ତେଣୁ ଟିକେ ଗାଡ଼ି ଅଟକେଇକି ସମସ୍ତେ ସେଠି ବୁଲେଇ ପକେଇଲେ। ଆଉ ଏଇ କୁଟା ଠାକୁରାଣୀଙ୍କର ମନ୍ଦିରକୁ ପଡ଼ିଥିଲା। ମୁଁ ଭିତରକୁ ଗଲି ନାହିଁ, ସେତେବେଳେ ବହୁତ ଟିକେ କାହିଁକି ମୋତେ ସେଦିନ କ୍ଲାନ୍ତ ଲାଗିଲା। ଆଉ ଇଏ ତ ପ୍ରାୟ କୌଣସି ଦେବାଦେବୀ ମନ୍ଦିରକୁ ଭିତରକୁ ଜମା ଦର୍ଶନ କରିବାକୁ ଚାହାନ୍ତିନି, ତେଣୁ ମୁଁ ବି ତାଙ୍କ ସହିତ ରହିଗଲି। ତାପରେ ଆମେ ଗଲୁ କୋଟା ସହରରେ ଥିବା ଗୋଟିଏ ପାର୍କକୁ, ଯେଉଁଟାକୁ କି କିଶୋର ସାଗର ବୋଲି କୁହାଯାଏ। ସେଇ କିଶୋର ସାଗରଟା ବହୁତ ବଡ଼ ଗୋଟେ ପାଣିର ଜାଗା। ଆଉ ସେଠି ସବୁଠୁ ଭଲ କଥା କ'ଣ କହିଲେ, ଆମ ପୃଥିବୀରେ ଯେଉଁଟା ସପ୍ତାଶ୍ଚର୍ଯ୍ୟ, ଯେମିତି ଆମ ଭାରତର ତାଜମହଲଟା ହେଉଛି ସପ୍ତାଶ୍ଚର୍ଯ୍ୟର ଅନ୍ତର୍ଗତ, ସେମିତି ଆମ ପୃଥିବୀରେ ଥିବା ଯେଉଁ ସପ୍ତାଶ୍ଚର୍ଯ୍ୟର ଗୋଟେ ଗୋଟେ ନମୁନା ସେଇଠି ହେଇଛି। ମୁଁ ଭାବିଲି ଆମେ ତ ବୁଢ଼ାବୁଢ଼ୀ ହେଲୁଣି, କୋଉ ବିଦେଶ ଆଉ ଯାଇ ଦେଖିବୁ ସେ ସପ୍ତାଶ୍ଚର୍ଯ୍ୟ ଗୁଡ଼ାକ, ଚାଲ ସବୁ ସପ୍ତାଶ୍ଚର୍ଯ୍ୟ ପାଖରେ ଆମେ ଗୋଟେ ଗୋଟେ ଫଟୋ ଉଠେଇଦେବା। ଆଉ ଏଇ ଲେକ୍ର ଶୋଭା ବି ସନ୍ଧ୍ୟାବେଳେ ବହୁତ ଭଲ ଥିଲା। ସମସ୍ତେ ବୋଟିଂର ବି ସୁବିଧା ଅଛି, ସେ ଲେକ୍ରେ ବୋଟିଂ ବି କରୁଥିଲେ। ମୁଁ ତା ଆଗରୁ କହିଛି ଇଏ ଟିକେ ବେରସିକ ଲୋକ, ମାନେ ଏତେ ମଜା କରିବା ଗୋଟେ ଫଟୋ ଫଟୋ ଉଠେଇବା, ଏଗୁଡ଼ା ମୁଁ ତାଙ୍କୁ ସବୁବେଳେ ଭିଡ଼ି ଭିଡ଼ିକା କରାଏ। ମୁଁ କହେ ଆରେ କ'ଣ ଅଛି ଜୀବନରେ କହିଲ, ଯାହା ଖାଇଥିବା ପେଟକୁ ଯାହା ନେଇଥିବା ବାଟକୁ, ଆଉ କ'ଣ ଦୁନିଆରେ ଅଛି, ଖୁସିବାସି ବୁଲା ଚଲା ଏଇଗୁଡ଼ା ହେଉଛି ପ୍ରକୃତ ସୁଖ ବୋଲି ମୁଁ ଭାବେ। ଏଇ ପୁଅଟି ଆମର ବହୁତ ଫଟୋ ଉଠେଇ ଦେଇଥିଲେ, ତେଣୁ ସେଠି ଟିକେ ମଜା କଲୁ। ଆଉ ସପ୍ତାଶ୍ଚର୍ଯ୍ୟରୁ ତ ମୁଁ ଗୋଟିଏ ମାତ୍ର ନାଁ କହିଲି, କେବଳ ତାଜମହଲଟା, ଆଉ ଯେଉଁ ଇଜିପ୍ଟର ପିରାମିଡ୍, ଆଉ ଲେନିଂ ଟାୱାର ଅଫ୍ ଇଟାଲୀ, ଏଇସବୁ ତ ମୁଁ କହିଲିନି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ୟୁଏସ୍ଏ, ଆଉ ଫ୍ରାନ୍ସର ସେଟାଟେ ଟାୱାର। ଆପଣମାନେ ଯଦି କିଏ ଜାଣିଛନ୍ତି ସେଇ ସପ୍ତାଶ୍ଚର୍ଯ୍ୟ ନାଁ ମୋତେ କମେଣ୍ଟ କରି ଜଣେଇବେ। ସେଦିନ ସେମିତି ବୁଲାବୁଲି କରି ଗଲା। ତାର ଦିନ ଆମେ ଯେଉଁଠି ରହୁଥିଲୁ ସକାଳୁ ଖୋଜା ପଡ଼ିଲା ଚାହା, ତେଣୁ ଚାହା ଖୋଜି ଖୋଜି ଆମେ ଗୋଟେ ଛୋଟ ଚାହା ଦୋକାନକୁ ପଳେଇଗଲୁ। ସବୁଠି ଏମିତି ମ ଚାହା ଦୋକାନ, ଯେମିତି ଝୁମ୍ପୁଡ଼ି ହେଉ କି କ୍ୟାବିନ୍ ହେଉ, ଚାହା ଦୋକାନ ଆଗରେ ପେପର ଖଣ୍ଡେ ଧରି ବେଶ ଗପ ଜମେ। ଆମେ ବି ସବୁ ଯାଇ ସେଠି ଚା ପିଇଲୁ। ଆମ ଓଡ଼ିଶାର ଆଉ କେତେଜଣ ଭାଇ ବି ଥିଲେ, ସେ ବି ଆମ ସାଙ୍ଗରେ ଗଲେ, ସେଠି ଚା ପିଇକି ଟିକେ ଖଟିଗଲୁ। ସେଠିକାର ସବୁ ଲୋକାଲ କଥା କ'ଣ କେଉଁଠି ଅଛି ଭଲ ମନ୍ଦ ଏଗୁଡ଼ା ସବୁ କଥାବାର୍ତ୍ତା ହେଲୁ। ସେ କହିଲେ ଏଇ ପାଖରେ କିନା ଗୋଟେ ଟାୱାର ଦୁର୍ଗ ଅଛି, ଆଉ ସେ ଦୁର୍ଗକୁ ଯାଆନ୍ତୁ ଆପଣମାନେ, ଏଇଟା ବଢ଼ିଆ ଦୁର୍ଗଟା, ଦେଖିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସତରେ ଦେଖୁନାହାନ୍ତି ବଢ଼ିଆ ଦୁର୍ଗଟା, ବହୁତ ଉଚ୍ଚା, ଦେଖନ୍ତୁ ତଳ କେମିତି ଦେଖାହଉଛି। ଆଉ ଦୁର୍ଗ ଭିତରର ଯେତିକି ବାଟ ଅନୁମତି ଦେଲେ ମୁଁ ସେତିକି ଫଟୋ ଉଠେଇଛି, ହେଲେ ମୋତେ ସେଇଟା ଏତେ ଉପଭୋଗ୍ୟ ଲାଗିଲାନି। କାହିଁକି ନା ଇଏ ଟିକେ ଆମର ଯୋଉ ଖାଇବା ପିଇବା ଏପଟ ସେପଟ ହେଲେ ତାଙ୍କୁ ଟିକେ ଭଲ ଲାଗେନି, ଦେହ ଟିକେ ଭଲ ରହେ ନାହିଁ, ତେଣୁ ସେ ଚଢିକି ଉପରକୁ ଯିବାକୁ ମନା କଲେ। ମୋତେ ଟିକେ ଜିଦିଆ ପ୍ରକୃତି, ଏତେ ବାଟ ଆସିଛି ଟିକେ ଉଚ୍ଚାକୁ ଚଢିବାକୁ ପଡିବ ବୋଲି ମୁଁ ରହିଯିବି। ଧୀରେ ସୁସ୍ଥେ ଯାଇକି ସମ୍ପୂର୍ଣ୍ଣ ଦୁର୍ଗଟି ବୁଲିଲି। ଦେଖୁନାହାନ୍ତି ରଜା ବସିଛି ବୋଲି କୋଉ ଯୁଗରୁ ସେ ହେଇଛି, ଏତେ କାରୁକାର୍ଯ୍ୟ ପୂର୍ଣ୍ଣ, ଏତେ ଉଚ୍ଚାରେ କେମିତି ସେ ଦୁର୍ଗ ସେମାନେ ସେତେବେଳେ ବନାଉଥିଲେ ଭାବିଲେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଏତେବେଳର ଉପକରଣ ଧରନ୍ତୁ କ୍ରେନ ଫ୍ରେନ ଏସବୁ ତ ନଥିଲା ନା, କେମିତି ଏଗୁଡା ସେ କରିଥିଲେ ଦେଖୁନାହାନ୍ତି, କେତେ ଉଚ୍ଚ ପରା। ମୁଁ ଖାଲି ବାରମ୍ବାର ଆସିକି ଦେଖୁଥିଲି। ଆଉ କହିବି ଏ ଯୋଉଠି ପାଣି ଦେଖିଲେ ମୁଁ ଖାଲି ଅନଉଥିଲି। ପିଲାଦିନେ ଯୋଉ ଆମକୁ ପଢା ହେଇନଥିଲା କି ରାଜସ୍ଥାନରେ ମରୁଭୂମି, ଆମେ କେଡ଼େ ଓଲିଟା ନୁହଁ, ରାଜସ୍ଥାନ ପୁରା ପ୍ରଦେଶଟା କ'ଣ ମରୁଭୂମି, କୋଉ ଫାଳକ ମରୁଭୂମି, ଏଇଟା ପୁରା ଚିତ୍ରମହଲ ଦେଖୁନାହାନ୍ତି ଏମିତି କେମିତି ସବୁ ହେଇଛି। ସେ ରଙ୍ଗ ଗୁଡ଼ାକ ବି ଆଜି ଯାଏ ଅଛି। ହଁ ମଜା କଥାଟା ପୁଣି ଅଧାରେ ରଖିଦେବି, ସେ ରାଜସ୍ଥାନରେ ମୁଁ ଖାଲି ଭାବୁଥିଲି ଏତେ ପାଣି ଅଛି କ'ଣ ମରୁଭୂମି କହୁଛନ୍ତି, ଆରେ ଯୋଉ ପଟଟା ମରୁଭୂମି ମରୁଭୂମି, ଏପଟଟା ତ ମରୁଭୂମି ନୁହେଁ ନା, ଏପଟେ ବେଶ ପାଣି ଥିଲା ଆଉ ଖୁବ୍ ସୁନ୍ଦର। ଏଇ ଯୋଉ ଆମେ ଦେଖିଲୁ ଯୋଉ ଦୁର୍ଗଟି, ସମସ୍ତେ କହିଲେ ରାଜସ୍ଥାନରେ ଆହୁରି ବି ବହୁତ ଦୁର୍ଗ ପାଖପାଖରେ ଅଛି। ଆମେ ତ ପ୍ରାୟ ବୟସ୍କ ଥିଲୁ, ତାପରେ କାହାଠୁ କ'ଣ ପାଇବି, ଇଏ ତ ପସନ୍ଦ କଲେନି ଏତେ ଚଢାଚଢି କରିବାକୁ। ମୁଁ ସେଠୁ ଭାବିଲି ଗୋଟାଏ ତ ଦେଖିଲି ଏମିତି ତ ହେଇଥିବ, ଆଉ ବୁନ୍ଦିରେ ଏଇଟା ପାଖରେ, ଆମେ ବୁନ୍ଦିରେ ପ୍ରକୃତରେ ରହିଥିଲୁ, ସେଇଟା ପାଖରେ ଥିଲା, ସେଇଥିପାଇଁ ସେ ଗୋଟିକ ଆମେ ଯାଇ ଦେଖିଲୁ। ଦେଖନ୍ତୁ କେତେ ଉଚ୍ଚତା, ମୁଁ ଏ ଉପରୁ ଉପରୁ ଏ ଭିଡ଼ିଓ ସବୁ ମୁଁ କରିଥିଲି ପିଲାଙ୍କୁ ଦେଖେଇବି।
ଆଉ ସେତେବେଳେ ମୁଁ ଏତେ ରେଗୁଲାର ନଥିଲି ୟୁଟ୍ୟୁବରେ, ଏଇ ମୁଁ ଖୋଜିଲା ବେଳକୁ ଦେଖିଲି ଆରେ ହେ ସବୁ ଭିଡ଼ିଓ ତ ଅଛି, ତାହେଲେ ମୁଁ କାହିଁକି ଆପଣମାନଙ୍କୁ ଏ ଭିଡ଼ିଓଟି ନ ଦେଖେଇବି। ଆଉ ସବୁଠୁ ବେଶୀ ମନେ ପଡ଼ୁଥିଲା ମୁଁ ସେଇ ଚା ଦୋକାନରେ ବସିଲା ବେଳେ ପଚାରିଥିଲି, ବୋଲେ ଆପଣମାନଙ୍କର ଗୋଟେ ବନ୍ଧୁ ସାଙ୍ଗେ ଦେଖା ହେଇଗଲେ କ'ଣ କହନ୍ତି, ସେ କହିଲେ ଘଣି ଖମା, ସେଇ କଥାଟା ମୋର ବେଶୀ ମନେ ପଡ଼ିଲା। ଆଉ ଏଠି ଦେଖୁନାହାନ୍ତି ଯୋଉର ଚୁଡ଼ି ସବୁ ରାଜସ୍ଥାନର ମାଆ ମାନେ ନିଜେ ତିଆରି କରନ୍ତି, ସେଠି ଚୁଡ଼ି କାମଟା ସବୁ ମହିଳାମାନଙ୍କର, ବିକିବା ବନେଇବା ସବୁ ଦେଖୁନାହାନ୍ତି। କେତେ ବୟସ୍କ ମା ଜଣକ ସେ ଚୁଡ଼ି ବନାଉଛନ୍ତି, ସେ ମୋ ପାଇଁ ମାପ ଅନୁସାରେ ସବୁ ଚୁଡ଼ି ବନେଇଦେଲେ, ଏତେ ହବ ଲାଖ ଦେଇଥିଲେ, କହିଲେ ତମର ଯଦି କ'ଣ କାନଫୁଲ ନାକଫୁଲରୁ ପଥର ଖସିଯିବ ତାହେଲେ ଏ ଲାଖ ଟିକେ ଲଗେଇକି ସେଟା ଲଗେଇଦେଲେ ହେଇଯିବ, ଆଉ ଯଦି ଯୋଉ ଗରା ମାଠିଆ କ'ଣ କଣା ହେଇଯିବ ଏ ଲାଖ ଟିକକ ସେଠି ଲଗେଇଦେବ। ସେ ବଡ଼ ସ୍ନେହରେ ମୋତେ ସେ ଲାଖ ଟିକକ ଦେଇଥିଲେ, ଆଉ ମୋ ସାଙ୍ଗେ ତାଙ୍କ ସାଙ୍ଗେ ବହୁତ କଥାବାର୍ତ୍ତା ହେଲି। ପୁଣି ଆସିଗଲା ହାଉଡ଼ା ପୋଲ, ଆମେ ପୁରୀରୁ ଆସିଗଲୁ କଲିକତା, କଲିକତାରୁ ଆସିଗଲୁ ପୁଣି ଭୁବନେଶ୍ୱର। ତେଣୁ ଏଇ ଯେଉଁ ଯାତ୍ରା ଆମର ଥିଲା ଗୋଟିଏ ସପ୍ତାହର ବଡ଼ ଆନନ୍ଦଦାୟକ ଥିଲା। ସବୁ ଅନ୍ତରଙ୍ଗ ସାଙ୍ଗମାନେ ବି ହେଇଯାଇଥିଲୁ ଆମେ ସେଠି, ଯେଉଁମାନଙ୍କ ସାଙ୍ଗେ ବିଦାୟ ଆଦାୟ ହେଲାବେଳେ ବି ଟିକେ ମନ କଷ୍ଟ ହେଲା, ଯାହା ବି ହଉ ଏ ଆନନ୍ଦଦାୟକ ଯାତ୍ରା ଆପଣମାନଙ୍କୁ କହିଲି।